କେବେ ଆବିର୍ଭାବ ହୋଇଥିଲେ ମା ତାରାତାରିଣୀ ଓ କେଉଁ ଯୁଗର ଏ ପୁରାତନ ମନ୍ଦିର? ତାରାତାରିଣୀ ଦୁଇ ଭଉଣୀ ନା ଅନ୍ୟ କେହି? ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ନଦୀରେ ମା ତାରାତାରିଣୀ ମନ୍ଦିର ରହିଅଛି। ଏହି ମନ୍ଦିର ବ୍ରହ୍ମପୁରଠୁ ପ୍ରାୟ 30 କିଲୋମିଟର ରାସ୍ତା ଅତିକ୍ରମ କରିଲେ ବହୁ ପୁରାତନ ସତୀପୀଠ ମା ତାରାତାରିଣୀଙ୍କ ମନ୍ଦିର ଅବସ୍ଥିତ। ପୁରସ୍ତମପୁର ରତ୍ନଗିରି ପାହାଡ଼ ଉପରେ ମା ତାରାତାରିଣୀ ପୂଜା ପାଉଛନ୍ତି। ଭାରତର 51 ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ମଧ୍ୟ ଏକ ଶକ୍ତିପୀଠ। ଏହି ମନ୍ଦିର ଅନେକ ତଥ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏହି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବଦନ୍ତୀ ଅନୁସାରେ ଭଗବାନ ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତିଙ୍କ 13 ଗୋଟି କନ୍ୟା ଥିଲା। ସେହି ମଧ୍ୟରୁ ମାତା ସତୀଙ୍କୁ ବହୁତ ସ୍ନେହ କରୁଥିଲେ। ମାତା ସତୀଙ୍କର ସ୍ୱାମୀ ହେଲେ ଭଗବାନ ଶିବ ଶଙ୍କର। ଦକ୍ଷ ପ୍ରଜାପତିଙ୍କ ବିନା ପରାମର୍ଶରେ ମାତା ସତୀ ଭଗବାନ ଶିବ ଶଙ୍କରଙ୍କୁ ବିବାହ କରିଥିଲେ। ଏହି ବିବାହରେ ଦକ୍ଷ ପ୍ରଜାପତି ଖୁସି ନଥିଲେ। ଦକ୍ଷ ପ୍ରଜାପତି ଏକ ବହୁ ଆଡ଼ମ୍ବରରେ ବିଶାଳ ମହାଯଜ୍ଞ ଆୟୋଜନ କରିଲେ। ପ୍ରଭୁ ଶିବ ଶଙ୍କର ଓ ମାତା ସତୀଙ୍କୁ ଛାଡ଼ି ଆଉ ସମସ୍ତ ଦେବାଦେବୀଙ୍କୁ ଏହି ଯଜ୍ଞ ପାଇଁ ନିମନ୍ତ୍ରଣ କରିଲେ। ଥରେ ଆକାଶ ମାର୍ଗରୁ ଅନେକ ଦେବାଦେବୀ ଗମନ କରୁଥିବାର ଦେଖିଲେ। ଠିକ୍ ସେହି ସମୟରେ ଋଷି ନାରଦ କୈଳାସ ପର୍ବତରେ ମାତା ସତୀଙ୍କୁ ସବୁ କଥା କହିଲେ। ମାତା ଏହି କଥା ଶୁଣି ଶିବଙ୍କ ସହ ଅନେକ କଥା ଆଲୋଚନା କରିଲେ। ଭଗବାନ ହଳାଶଙ୍କର କହିଲେ, ନିମନ୍ତ୍ରଣ ବିନା ସେଠାକୁ ଯିବା ଉଚିତ ନୁହେଁ। ନିଜ ସ୍ୱାମୀଙ୍କ କଥା ନ ମାନି ମାତା ତାଙ୍କ ବାପ ଘରକୁ ଗଲେ। ସେଠି ପହଞ୍ଚିବା ମାତ୍ରକେ ରାଜା ଦକ୍ଷ ପ୍ରଜାପତି ଦେବାଦେବୀ ଓ ଋଷିମାନଙ୍କ ସମ୍ମୁଖରେ ନିନ୍ଦା ଅପମାନ କଲେ। ଶେଷରେ ମାତା ସତୀ ସହି ନ ପାରି ସେହି ଯଜ୍ଞକୁଣ୍ଡରେ ନିଜ ଶରୀରକୁ ତ୍ୟାଗ କରିଲେ। ଭଗବାନ ଶିବ ଶଙ୍କର ଏହି ସ୍ଥାନରେ ପ୍ରକଟ ହୋଇ ଦକ୍ଷ ପ୍ରଜାପତିଙ୍କୁ ଶିରଚ୍ଛେଦନ କରିଲେ। ମାତା ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ପାଗଳ ପରି ବୁଲିବାକୁ ଲାଗିଲେ। ଶିବଙ୍କ ବିନା ସାରା ଜଗତ ବଞ୍ଚି ରହିବ ନାହିଁ। ସେଥିପାଇଁ ପ୍ରଭୁ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଲେ। ସେହି ଶରୀର 51 ଖଣ୍ଡ ହୋଇ ଧରିତ୍ର ପୃଷ୍ଠରେ ପଡ଼ିଗଲା। ସେହି ସ୍ଥାନ ଗୁଡ଼ିକୁ ସତୀପୀଠ ନାମରେ ନାମିତ କରାଗଲା। ସେଥିମଧ୍ୟରୁ ତାରାତାରିଣୀ ପୀଠ ମଧ୍ୟ ଏକ ଶକ୍ତିପୀଠ। ଏହା ଥିଲା କିମ୍ବଦନ୍ତୀ କଥା। ମାଙ୍କର 2ଟି ଅଙ୍ଗ ଆସି ରତ୍ନଗିରି ପର୍ବତ ଶିଖରରେ ପଡ଼ିଲା। ସେହି ଦିନ ଠାରୁ ପର୍ବତ ଉପରେ ନାନା ବିଧି ଓ ତନ୍ତ୍ର ସାଧନା ବଳରେ ମନ୍ଦିର ସ୍ଥାପନ କରାଗଲା। ଦୀର୍ଘ ବର୍ଷ ତଳେ ବହୁ ପରିମାଣରେ ପଶୁ ବଳି ଦିଆଯାଉଥିଲା। ମୁଖ୍ୟତଃ ଚୈତ୍ର ମାସର ସବୁ ମଙ୍ଗଳବାର ଦିନ ହଜାର ହଜାର ବଳି ଦିଆଯାଉଥିଲା। ପର୍ବତରୁ ବଳି ଦିଆଯାଉଥିବା ରକ୍ତ ଆସି ରାସ୍ତାରେ ନଦୀ ସୃଷ୍ଟି ହେଲା, ଯାହା ଫଳରେ ଭକ୍ତମାନଙ୍କ ଦର୍ଶନରେ ବହୁତ ଅସୁବିଧା ଘଟିଲା। ଏବେ ସେ ବଳି ପ୍ରଥା ଆଉ ନାହିଁ। ମାଙ୍କ ପାଖରେ ନୈବେଦ୍ୟ ରୂପରେ ଆମିଷ ଭୋଗ କରାଯାଏ। ଲୋକମାନେ ମାନନ୍ତି ଯେ ସନ୍ତାନ ନଥିବା ଦମ୍ପତି ମାନସିକ କରିଲେ ସନ୍ତାନ ପ୍ରାପ୍ତ ହୋଇଥାଏ। ଯେଉଁମାନେ ମାନସିକ କରି ସନ୍ତାନ ଲାଭ କରିଛନ୍ତି ସେଠାରେ ମୁଣ୍ଡନ ହେବାର ପୁରାତନ ପରମ୍ପରା ରହିଅଛି। ପଞ୍ଚାମୃତକୁ ପୂଜା କରି ସନ୍ତାନର ଚିରସ୍ଥାୟୀ ଓ ଆରୋଗ୍ୟ କଲ୍ୟାଣ ପାଇଁ କାମନା କରନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ। ଏମିତି ଅନେକ ମନ୍ଦିରର ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଓ ସେୟାର କରନ୍ତୁ। ଜୟ ମା ତାରାତାରିଣୀ।